আজি ବିଶୁ ଆଉ ମୁଁ ଦିଟା କୁରକୁର ଚ୍ୟାଲେଞ୍ଜ ରଖିଛି। ଏଟା ମୁଁ 5 ବାଇଟ ରେ ଖାଇଦେବି। ଏଇଟାକୁ ମୁଁ 4 ବାଇଟ ରେ ଖାଇବି। ବିଶୁ 4 ବାଇଟ ରେ ଖାଇବ, ମୁଁ ଏଟାକୁ 3 ବାଇଟ ରେ ଖାଇବି। ତୁ 3 ବାଇଟ ରେ ଖାଇବୁ, ତାହେଲେ ମୁଁ 2 ବାଇଟ ରେ ଖାଇକି ଏଇଟାକୁ ଦେଖେଇବି। ହଉ ତୁ ଏଟା ଖା, ଖାଇକି ଦେଖା। ବିଶୁ ଯଦି ନ ଖାଇ ପାରିଲା ତାକୁ ଏଇ ବେଲ୍ଟ ଦେଇକି 2 ଥର ବାଡେଇବି। ଆଉ ଯଦି ସେ ଖାଇଦେଲା ମତେ 2 ଥର ବାଡେଇବ। ऐसा मत करो मेरी जान। इसका मतलब है ପ୍ରଥମ ବାଇଟ ଟା ନେଇକି ପାଟି ଭିତରେ ପକା କରି ପୁରେଇ ଦେଲା। मतलब वो अलग ही लेवल का बंदा था। ସେକେଣ୍ଡ ବାଇଟ ଟା ନେଇକି ମୋ ଜେଜ ଭଳିଆ खाली पूरे दिया। ତା ପରଦିନ ବ୍ୟୁଟିଫୁଲ ଝାଡା ହବ। ଗାଇଜ ମୁଁ ହାରିଗଲି। ଏଥର ମୋର ମାଡ ଖାଇବା ପାଳି। ଏବେ ତ ପିଠି ମୁଁ ନାଲି କରିବି। कैसी लगी?